ଆମେ ହେଲେ ଟିକେ ଗ୍ୟାପ୍ ହେଇଗଲେ ଆମର ପାଠପଢ଼ା ଟିକେ ହେଲା କି ଆମର ମୌଳିକର ପର୍ଯ୍ୟାୟ ସାରଣୀ ହେଲା ଆମର ଯେଉଁ ଅଛି ଫିଫ୍ଥ ବିଷୟ ଯେଉଁ ଅଛି ମୌଳିକର ପର୍ଯ୍ୟାୟ ସାରଣୀ ବା ପର୍ଯ୍ୟାୟ ଫଳ ଯେଉଁଟା ଆମେ କହୁଛେ ହେଲା ଆମେ ଆପଣଙ୍କୁ କ'ଣ କରିଥିଲେ ନା ଏ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ମୌଳିକ ରହିଲା ଏମାନେ ସବୁ କେମିତି କେଉଁ ପର୍ଯ୍ୟାୟରେ ସବୁ ରହିବେ ତାଙ୍କ ସବୁ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଇଥିଲା ହେଲା ପ୍ରଥମେ ଆମର 1870 ହେଲା ସାଇଣ୍ଟିଷ୍ଟ ଡୁବ୍ରେନ୍ ଡୁବ୍ରେନ୍ଙ୍କର ଟ୍ରାଏଡ୍ ମେଥଡ୍ ଟ୍ରାଏ ମାନେ ତିନି ମନ ଡାଇ ଟ୍ରାଏ ଟ୍ରାଏ ମାନେ ତିନି ତିନିଟା ସିଏ ତିନିଟା ନେଇକି ଗୋଟେ ଆବିଷ୍କାର କରିଥିଲେ ଗୋଟେ ସେଟ୍ କରିଥିଲେ ମୌଳିକମାନେ କିପରି କେଉଁଠି ରହିବେ ସେ ଲିଥିୟମ୍ ସୋଡ଼ିୟମ୍ ପଟାସିୟମ୍ ଏମିତି ରଖିଲେ ମାନେ ଲିଥିୟମ୍ର ପାରମାଣବସ୍ତୁତ ପଟାସର ପାରମାଣବସ୍ତ ମିଶାଇ ଦେଲେ ମଝିଟା ବାହାରିବ ସେ ସେଇମିତି ଫାଷ୍ଟ କରିଥିଲେ ଯଦି ପୁରା ପରଫେକ୍ଟ ନୁହେଁ ସେ ଷ୍ଟାଟିଷ୍ଟିକ୍ ହିସାବରେ କରିଥିଲେ ସେ କ୍ୟାଲସିୟମ୍ ଧର କ୍ୟାଲସିୟମ୍ ସେ ନେଇଥିଲେ କ୍ୟାଲସିୟମ୍ କେତେ ହେଲା ନା 40.1 ଏସ୍ଆର୍ ହେଲା 87.6 ଭେରିୟମ୍ ହେଲା 137.3 ସିଏ କ'ଣ କହୁଥିଲେ ନା ଏଇ ଦୁଇଟାକୁ ମିଶାଉଥିଲେ ତାକୁ ଦୁଇଟା ହେଉଥିଲେ ବାହାରିଥିଲେ ଦେଖ 40.1 ଆଉ 137.3/2 ହେଲେ ତୁମର 88.7 ହେଉଛି ଏଇ 88.7 ଇଜ୍ ଇକ୍ୱାଲ୍ ଟୁ ପାଖାପାଖି 87.6 ତେଣୁ ପ୍ରଥମ ମୌଳିକର ପାରମାଣବସ୍ତୁତ ତୃତୀୟ ମୌଳିକର ପାରମାଣବସ୍ତୁତ ମିଶାଇ ଦେବେ ତାକୁ ଦୁଇ ଯେଉଁ ହରିବେ ଯେଉଁ ହାରାହାରି ଯେଉଁ ବାହାରିବ ସେଇଟା ମଝିଟା ପାଖାପାଖି ସେମିତି ଲିଥିୟମ୍ କରିବେ ତୁମର ଲିଥିୟମ୍କୁ ତୁମର ପଟାସ ମିଶାଇବେ ତା ପାରମାଣବସ୍ତୁତ ଯାହା ହେଲା ତାକୁ ଦୁଇରେ ହରିଲେ ତୁମର ସୋଡ଼ିୟମ୍ ବାହାରିଥିବ ମାନେ ପାଖାପାଖି ପୁରା ପରଫେକ୍ଟ ନହେଲେ ବି ପୁରା ପାଖାପାଖି ବାହାରିବ ତେଣୁ ପ୍ରଥମ ଯେଉଁଟା ଆମର ବାହାରିଲା ମୌଳିକର ପୋଜିସନ୍ ପ୍ରଥମେ ଡୁବ୍ରେନ୍ଙ୍କ ଟ୍ରାଏଡ୍ ମେଥଡ୍ ଟ୍ରାଏ ମାନେ ତିନିଟା ସେ ଲିଥିୟମ୍ ପଟାସ ମିଶାଉଥିଲେ ସୋଡ଼ିୟମ୍ ବାହାରୁଥିଲା କ୍ଲୋରିନିକ ଆଇଡ଼ନ୍ ମିଶାଇବେ ତା ମଝିରେ ଦୂର ହେଲେ ବ୍ରୋମିନ୍ ବାହାରୁଥିଲା ଯଦି କ୍ୟାଲସିୟମ୍ ଗୋଟେ ଉଦାହରଣ ଦେଇଛି ମୁଁ ଏଇ ଗୋଟାକୁ ଉଦାହରଣ ଦେଇଦେଇଛି ସେଇଭଳି ସେ ତିନିଟା କଲେ କିନ୍ତୁ ଏଇଟା ବେଶୀ ଦିନ ଚାଲିଲାନି କାହିଁକିନା ଏଇଟା ସମ୍ପୂର୍ଣ୍ଣ ରୂପେ ମୌଳିକର ଗୋଟେ ସମଧର୍ମୀ ହେଲାନି ସମାନ ଧର୍ମୀ ହେଲାନି ତ ସେଇଟା କ'ଣ ହେଲା ତାପରେ ଏଇଟା ଆସ୍ତେ ଆସ୍ତେ ଆଉ ହେଲାନି ତାପରେ ଯେଉଁ ନ୍ୟୁଲ୍ୟାଣ୍ଡଙ୍କ ନିୟମ ଆସିଲା ତାପରେ କୁହାଗଲା ଆମେ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟମ ନିୟମ ଜାଣିବା ଆ ପୂର୍ବରୁ ଡୁବ୍ରେନ୍ଙ୍କର ଆମେ ଟ୍ରାଏଡ୍ ନିୟମ ଜାଣିଥିଲେ ଡୁବ୍ରେନ୍ ତିନିଟା ଲେଖା କରିଥିଲେ ବର୍ତ୍ତମାନ ନ୍ୟୁଲ୍ୟାଣ୍ଡ କ'ଣ କରିଥିଲେ ଅଷ୍ଟକ ନିୟମ ଅଷ୍ଟକ ନିୟମ ମାନେ କ'ଣ ହେଲା ନା ହାଇଡ୍ରୋଜେନ୍ ପରେ ଫ୍ଲୋରିନ୍ ପରେ କ୍ଲୋରିନ୍ ମାନେ 1, 9, 17 ଏଇଟା ନୂଆ ସେତେବେଳେ ଗୋଟେ ବାହାରି ନଥିଲା କିନ୍ତୁ ସେ କ'ଣ କହୁଥିଲେ ନା ଆର ଯାହା କ୍ରମାଙ୍କ ସେହି ଅନୁସାରେ 8-8 ବଢ଼ି ବଢ଼ି ଯାଉଛି ହାଇଡ୍ରୋଜେନ୍ ଫ୍ଲୋରିନ୍ ରହୁଛି ଲିଥିୟମ୍ ପରେ ସୋଡ଼ିୟମ୍ ରହୁଛି ବେରିୟମ୍ ପରେ ମ୍ୟାଗ୍ନେସିୟମ୍ ରହୁଛି ବୋରିନ୍ ପରେ ବୋରନର ଆଲୁମିନିୟମ୍ ରହୁଛି ଏଇ ଯେଉଁ 8-8 ବଢ଼ି ଯାଉଛି ତାକୁ ସିଏ ଯେଉଁ ସାରେ ଗାମା ପାଦା ନିଶେଷ ଅଛି ଆମ ହାରମୋନିୟମ୍ ବା ଯେଉଁ ସଙ୍ଗୀତ ସ୍ୱର ତା ହିସାବରେ ସଜାଇଥିଲେ ସିଏ କ'ଣ କଲେ ନା ମୌଳିକ ଗୁଡ଼ିକ କେମିତି କେଉଁ ଜାଗାରେ ରହିବେ ସେଇଟା ପ୍ଲାନ୍ କରିଥିଲେ ହେଲା ଏଇ ଯେଉଁ ପ୍ଲାନ୍ଟା କରିଥିଲେ ସିଏ କହୁଥିଲେ କିଛି ମଧ୍ୟ ସକ୍ସେସ୍ ହୋଇଥିଲେ ସିଏ 1866 ମସିହାରେ କରିଥିଲେ କିନ୍ତୁ ସିଏ 56 ମୌଳିକକୁ ନେଇ କରିଥିଲେ 56 ମୌଳିକକୁ ନେଇ କରିଥିଲେ ଯାହାଫଳରେ ତାଙ୍କର କ୍ୟାଲସିୟମ୍ ପର୍ଯ୍ୟନ୍ତ ନିୟମଟା କାର୍ଯ୍ୟକାରୀ କଲା କ୍ୟାଲସିୟମ୍ ପର୍ଯ୍ୟନ୍ତ ଆଉ ତାପରେ ସେ ନିୟମଟା କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏଠି କ'ଣ ହେଉଛି ନା ହାଇଡ୍ରୋଜେନ୍ ଫ୍ଲୋରିନ୍ ଯେଉଁ ରହିଲା ମିଶ୍ରଣ ହେଲା କ'ଣ କଥା ପ୍ରୋବ୍ଲେମ୍ ହେଲା ଇଏ ତ ଠିକ୍ ସଜା ହେଇଗଲା ପ୍ରୋବ୍ଲେମ୍ କ'ଣ ହେଲା ନା ସେ ସମଧର୍ମୀ କରିପାରିଲେ ନାହିଁ ସମଧର୍ମୀ ହେଇପାରିଲା ନାହିଁ ମାନେ ଯେଉଁ ରୋରେ ଯେଉଁ ଧର୍ମର ହାଇଡ୍ରୋଜେନ୍ ଫ୍ଲୋରିନ୍ ଯେଉଁ ଧର୍ମ କ୍ଲୋରିନ୍ର ସେଇ ଧର୍ମ ନୁହେଁ ବା କୋବାଲ୍ଟ ନିକେଲ୍ କୋବାଲ୍ଟ ନିକେଲ୍ଟାର ଅଲଗା ଧର୍ମ ଫ୍ଲୋରିନ୍ କ୍ଲୋରିନ୍ ହେଲା ଅଧାତୁ ଏମାନେ ହେଲେ ଧାତୁ ତେଣୁ ଫ୍ଲୋରିନ୍ କ୍ଲୋରିନ୍ ଯେଉଁ ନିୟମ କୋବାଲ୍ଟ ନିକେଲ୍ ସେଇ ନିୟମ ହେଲା ନାହିଁ କାରଣ ସିଏ ଅଧାତୁ ଇଏ ହେଲା ଧାତୁ ପୁଣି ଦେଖନ୍ତୁ ଲୁହା ଏଫି ଏଫିର ଧର୍ମ କୋବାଲ୍ଟ ନିକେଲ୍ ସହିତ ସମାନ ଲୁହାର ଧର୍ମ କୋବାଲ୍ଟ ନିକେଲ୍ ସହିତ ସମାନ କିନ୍ତୁ କୋବାଲ୍ଟ ନିକେଲ୍ ଲୁହା ବହୁତ ଦୂରରେ ଅଛି ବା ଏଫିଟା ବହୁତ ଦୂରରେ ଅଛି ଏଫିଟା ଆକ୍ଚୁଆଲି ଆଧେ ରହିବା କଥା କୋବାଲ୍ଟ ନିକେଲ୍ ତଳେ
तापरे सी कोन स्थान पाइले नि जे को जोडा जोडा कोबाल्ट निकल को गोटे जगह रे बा गोटे घरे ताकु रखि देले त एटा हला प्रॉब्लम कोन हला प्रॉब्लम ना फॉरेन को जो धर्म कोबाल्ट के धर्म नै कोबाल्ट निकल धर्म ता सद रहिया कथा लुहाटा बा एफी रहिया कथा से एफीटा कोन कला से धर्म अनुसार रहिला नि बहुत दूर रे रहिला त प्रथम प्रॉब्लम कोन हला से 56 टी मौलिक नले से जानथले जारु अधिक मौलिक आवश्यकता हो पृथ्वी रे ताप जो मौलिक हला ताप पे से स्थान देई पारिले नहीं द्वितीय रे कोन हला ना समान धर्म रखि पाइले नि फ्लोरिन को जो धर्म कोबाल्ट निकल से धर्म नुहे बा कोबाल्ट निकल धर्म जो लुहा रहिया कथा से लाइन तक रखि पाइले नहीं एठे डबल कलेनी एठे भी डबल कलेनी एठे स्थान खाली पड़ुछ तेणु सी कौन कले ना स्थान अनुसार भी मौलिक को सजे पारे ना प्रथम होगा 56 टी मौलिक को ने समधर्मी करें ना ये असमधर्मी है धातु अधातु गोटे लाइन रखिपारे ना तो तापर कौन ला ये किसी वर्ष पर किए आसे ना मेंडेलीव पर्यायश्रेणी आसा जोटा कि बहुत प्रसिद्ध ऋषि वैज्ञानिक मेंडेलीव बाहर कले बहुत बेनिफिट परवर्त आधुनिक पर्यायश्रेणी।